ଆଜିକାର ଭିଡିଓରେ ଆପଣମାନେ ଏମିତିଆ ଜିନିଷ ଦେଖିବାକୁ ପାଇବେ ଯେଉଁଟାକି ସବୁକିଛି ଜିନିଷ ଅଛି। ଏଇଟା ହେଉଛି କୁକୁଡ଼ାଙ୍କ ଗାଁରେ କାଲି ଯେମିତି ହେଉଥିଲା କ'ଣ ନା ବହୁତ ଗୁଡ଼ିଏ ଡିଜେ ଆସିଥିଲା, ସାଇନ୍ 3D ଶକ୍ତି, ତାପରେ ଏମିତି ବହୁତ ଗୁଡ଼ିଏ ଡିଜେ ସେଟ୍ଅପ୍ ଆସିଲା, ଜେବି ବି ଥିଲା। ତ ଶକ୍ତିକୁ ସାଇନ୍ 3D କାଲି କମ୍ପିଟିସନ୍ ହେଇଛନ୍ତି, ତ ସେଇ ଭିଡ଼ିଓଟା ଆସିଛି। ଆଉ ତାଙ୍କ କ୍ଲବ୍ ପିଲା ଜଗନ୍ନାଥ କ୍ଲବ୍ ପିଲା ସେ କ'ଣ ସବୁ କହିଛନ୍ତି ଆପଣମାନେ ଶୁଣନ୍ତୁ, ମାନେ ହସି ହସି ଗଡ଼ିଯିବେ। ମୁଁ ବି ଯେତେବେଳେ ଏଡିଟିଂ ଏବେ ସାରିଲି, ଏଡିଟିଂ ସାରିକି ଇଣ୍ଟ୍ରୋଟା ଦେଉଛି, ମାନେ ଗାଇଜ୍ ବହୁତ ମଜା ଲାଗୁଛି। ଭିଡ଼ିଓ ଦେଖନ୍ତୁ ଫାର୍ଷ୍ଟରୁ ଲାଷ୍ଟ ଯାଏଁ, ଆପଣମାନେ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି। ପୁରା ହେଭି କମ୍ପିଟିସନ୍ ହେଇଛି, ଆଉ ପିଲାମାନଙ୍କ ଏନର୍ଜି ଚେକ୍ କରନ୍ତୁ ଆଉ କେଉଁ ଲେବୁଲ୍ରେ ସେ କହିଛନ୍ତି କ'ଣ, ଆପଣମାନେ ଦେଖନ୍ତୁ, ପୁରା ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଗୋଟେ ଜିନିଷ କ'ଣ ନା, ଆମର ଯେଉଁ ମୋ ଯେଉଁ ଡାଇଲଗ୍ଟା ମୁଁ ଯେଉଁ କୁହେ ଗର୍ଦା ଉଡ଼ାନ୍ତୁ ବୋଲି, ସେଇ ଡାଇଲଗ୍ଟା ଗାଇଜ୍ ଏତେ ଫେମସ୍ ହେବ ବୋଲି ମୁଁ ଜାଣିନଥିଲି। ବହୁତ ଗୁଡ଼େ ଡିଜେ ବାଲା ବି ଲଗାଉଛନ୍ତି, ଆଉ ହେଇଟା ଏବେ ମାନେ ଟ୍ୟାଗ୍ଟା ବି ଶକ୍ତି ଡିଜେ ଯେଉଁ ପ୍ରାଇଭେଟ୍ ଟ୍ରାକ୍ଟା ଆସିଛି ସେଇଥିରେ ବି ଲାଗିଛି ଆଙ୍ଗ୍ରି ସ୍ପାଇଡର୍ରେ। ତ ବହୁତ ଖୁସି ଲାଗୁଛି, ମୁଁ ବି ଭାବିନଥିଲି ଡାଇଲଗ୍ଟା ଏମିତି ଫେମସ୍ ହେବ, ଲୋକମାନେ ପସନ୍ଦ କରିବେ। କେବଳ ଆପଣମାନଙ୍କ ଯୋଗୁଁ ଏଇ ଡାଇଲଗ୍ଟା ଫେମସ୍ ହେଇଛି, ମୋତେ ବହୁତ ଭଲ ବି ଲାଗୁଛି। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ଗର୍ଦା ଉଡ଼ାନ୍ତୁ। ଜୟ ଜଗନ୍ନାଥ। ତାର ସାଉଣ୍ଡ ନାହିଁ, କହିଲା ଦେଖ କୁକୁଡ଼ା ବାଟି ବାଡ଼ିବନି ଆଉ ଶକ୍ତି କହିଲ यही नहीं, अभी और सुनिए। ଗର୍ଦା ଉଡିବ କି ନାହିଁ, ଉଡିବ ତ ଗର୍ଦା।